ଗୋଟିଏ ଗାଁଟିଏ ଥିଲା। ସେହି ଗାଁରେ ମା ପୁଅ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ବୁଢ଼ୀର ପୁଅଟି ବଡ଼ ଅଳସୁଆ ଥିଲା। ସେ କିଛି ବି କାମ ନ କରି ସବୁବେଳେ ଶୋଇ ରହୁଥିଲା। ପୁଅର ମାଟି ସବୁବେଳେ ଲୋକଙ୍କ ଘରେ କାମ କରି ଯାହା ପଇସା ଆଣେ, ସେଇଥିରୁ ସେମାନେ ଚଳନ୍ତି। ଦିନେ ମା ପୁଅକୁ କହିଲା, ପୁଅରେ, ତୁ କିଛି କାମ କର। ତୁ ଯଦି କାମ ନ କରିବୁ, ଆମେ କେମିତି ଚଳିବା? ମୁଁ ବି ତ ବୁଢ଼ୀ ହୋଇଗଲିଣି, ମୁଁ ଆଉ ପାରୁନିରେ। ତୁ କିଛି କାମ କର। ଦେଖ ମା, ମୁଁ ଆଉ କିଛି ବି କହିପାରିବିନି। ତୁ ମୋ ନେଇକି ଖାଇବାକୁ ଆଣିଲୁ। ନେ ଖାଇବା। ସବୁବେଳେ ତ ଖାଲି ଖାଇବା। ଏ କ'ଣ ମା, ସବୁବେଳେ ଖାଲି ଶାଗ ନି ଖାଇବାକୁ ଦଉଛୁ ଆଉ ପରିବା ତରକାରୀ, ଆଉ କିଛି କି ମାଛ ମାଂସ କିଛି ବି ନୁହଁ? ମାଛ ମାଂସ କେଉଁଠି ଆଣିବି ରେ ପୁଅ? ଯାହା ପଇସା ପାଉଛେ, ସେଇ ପଇସାରେ ମୁଁ ଚାଉଳ ଆଉ ପନିପରିବା ଟିକେ ଆଣୁଛେ। ସେଇଥିରୁ ତ ପଇସା ସରିଯାଉଛି, ଆଉ ମାଛ ମାଂସ ଆଣିବୁ କେଉଁଠୁ? ଦେଖ ମା, ମୁଁ ସବୁବେଳେ ଏଇଗା ଖାଇପାରିବିନି, କହିଦେଉଛି। ତୁ ମନେକି ମାଛ ନହେଲେ ମାଂସ ଆଣିକି କରିକି ଦେବୁ, ନହେଲେ ମୁଁ ଏଇଗା ଖାଇପାରିବିନି। ମୁଁ ପଳଉଛି। ଶୁଣ ପୁଅ, ଶୁଣ, ଖାଇକି ଯାରେ ପୁଅ। ପୁଅଟି କିଛି ନ ଖାଇ ସେମିତି ଘରୁ ପଳେଇଲା। ମା ବି ଏପଟେ କିଛି ବି ନ ଖାଇ କାନ୍ଦି କାନ୍ଦି ଶୋଇଲା। ପୁଅଟି ଘରକୁ ଗୋଟିଏ ବୋହୂ ନେଇ ଆଣିଲା। ମାଟି ପଚାରିଲା, ଆରେ ପୁଅ, ତୁ ଏ ବୋହୂ କେଠୁ ଆଣିଲୁ? ମା, ଏ ହେଲା ତୋର ବୋହୂ, ମୁଁ ଆଣିଛି। ଆରେ ପୁଅ, ଆମେ ତ ଚଳିପାରୁନି, ଆକେ ପୁଣି କ'ଣ ଖାଇବାକୁ ଦେବା? ଦେଖ ମା, ସେ ଚଳିବ। ସେ କହିଛି ଆମ ସହିତ ରହିବ। ହଁ ମା, ମୁଁ ତୁମ ସହିତ ରହିବି। ଆମେ ମିଶିକରି ରହିବା। ସେ କଥା ନୁହେଁ ରେ ମା, ତୁ ତ ବଡ଼ ଘର ଝିଅ। ଆମେ କି ତୋ ଖାଇବା ଆମେ ଦେଇପାରିବା? ଆମେ ତ ଗରିବ ଲୋକ, ଆମେ ଶାଗ ଖାଇକିରି ରହୁଛୁ। ମା, ଏସବୁ କଥା କୁହନି ନା। ତୁମେ ଚାଲ, ଘର ଭିତରକୁ ଯିବା। ହଉ ବାପା, ଆସ। କିଛି ଦିନ ପରେ। ଦେଖ, କାହିଁ ଗଲ? ମୁଁ ଏସବୁ ଖାଇବା ଖାଇପାରିବିନି। ଏ ସବୁଦିନ ଖାଇବା ଶାଗ ଆଉ ପନିପରିବା, ଆଉ ମାଛ କି ଅଣ୍ଡା କିଛି ବି ନୁହଁ। ଦେଖ, ମୁଁ ବାପ ଘର ପଳଉଛି। ତୁମେ ଆସିବ ଯଦି ଆସ, ସେଠି ଘର ଜଇଁ ହେଇକି ରହିବ। ହେଲେ ମୁଁ ଆଉ ଏଠି ଜମା ବି ରହିବିନି। ମା, ଏସବୁ କ'ଣ? ସବୁଦିନ ଏଇ ଗୋଟେ ଖାଇବା କ'ଣ? ଆମେ ଖାଇପାରିବୁନି, ଆମେ ପଳଉଛୁ। ନାଇଁ ରେ ପୁଅ, ଯାନି ରେ। ମୁଁ ରହିପାରିବିନି ତୋ ବିନା। ତୁ ମୋତେ ଛାଡ଼ିକି ଯାନି ରେ ପୁଅ। ମା, ମୁଁ କହିଲି ନା, ପଳଉଛି ମୁଁ। ମୁଁ ଏ ଖାଇବା ଖାଇପାରିବିନି କି ରହିପାରିବିନି। ମୁଁ ଯାଉଛି। ମାକୁ ଛାଡ଼ି ପୁଅଟି ବୋହୂ ନେଇକରି ତା ବାପ ଘରକୁ ପଳେଇଲେ। ମା, ଏ ମା, କାହିଁ ଗଲୁ? ଆସେ, ମୁଁ ଆସିଲି। ଆଲୋ ମା, ମୋ ଝିଅ ଆସିଛୁ? ଜୋଇଁ ବି ଆସିଛନ୍। ଶୁଣୁଛ, କାହିଁ ଗଲ? ଆସ, ଦେଖିବ କିଏ ଆସିଛନ୍। ଯାଅ ଦେଖି ବଜାରକୁ, ମାଛ ମାଂସ ଆଣିବ, ଆମ ଜୋଇଁ ପୁଅ ଖାଇବେ। ହଉ ହଉ, ମୁଁ ଯାଉଛି। ହେଲେ ଜଇଁ ପୁଅ ଖାଇକି ପଳେଇବେ ନା ରହିବେ? ନାଇଁ ମ, ସବୁଦିନ ପାଇଁ ରହିବେ ଘର ଜୁଆଁ ହୋଇ। ତେବେ ଛାଡ଼, ଅଣ୍ଡାରେ ଚଳେଇ ଦିଅ। ଆମେ ମାଛ ମାଂସ ଆଣିପାରିବୁନି। ଜଇଁ ରହିବେ ଶ୍ୱଶୁର ଘରେ। ଶାଶୁ ମା ଅଣ୍ଡା ତରକାରୀ କରି ଜଇଁକୁ ଖାଇବାକୁ ଦେଲେ। ବାପରେ, କ'ଣ କରୁଛୁ ତୁ? ଚାଲିଲୁ ଟିକେ ମୋ ସହିତ, ସେ ଯେଉଁ ମାଲଗା ଅଛି ସବୁ ଲଦି ଦେବୁ। ବାପା, ମୁଁ କ'ଣ ତୁମର ମାଲ ନଦିବି? ଆଉ କିଏ ନଦିବ? ତୁମେ ତ ବସି ବସି ଏଇଠି ଖାଉଛ, କିଛି ବି କାମ ଧନ୍ଦା କରୁନ। ଆଉ କ'ଣ କରିବି? ଚାଲ। ପୁଅଟି ଆସ୍ତେ ଆସ୍ତେ ସବୁ ବୁଝିପାରୁଥିଲା। ଶେଷରେ ସେ ବୁଝିପାରି ତାର ମା ପାଖକୁ ପଳେଇଲା। ମା, ମୋତେ କ୍ଷମା କରିଦେ ମା। ମୁଁ ତୁମକୁ ଛାଡ଼ି ମୁଁ ତାଙ୍କର ବାପା ପାଖକୁ ପଳେଇଲି। ହେଲେ କିଛି ବି ମାନ ସମ୍ମାନ ଦେଲେନି ମା। ସବୁବେଳେ ମୋତେ କାମ ହିଁ କରେଇଲେ ଆଉ ବହୁତ ଖଟେଇଲେ ମା। ମୁଁ ଆଉ ଯିବିନି ମା। ନାଇଁ ରେ ପୁଅ, ତୁ ମୋ ପାଖରେ ହିଁ ରହିବୁ। ଆମେ ମିଶିକିରି ରହିବା। ଜଇଁ ପୁଅ, ତୁମେ ପଳେଇ ଆସିଲ କେତେବେଳେ, ଆମକୁ କହିଲ ନାହିଁ? କାହିଁକି କହିବି? ତୁମେ ତ ଯେତେବେଳେ ଥିଲି ମୁଁ କିଛି ବି ତୁମେ ମୋର ସେବା ବି କଲନି, କିଛି ବି ଯତ୍ନ ବି ନେଲନି, ଆଉ ମୁଁ ତୁମ ଘରେ ଖାଲି କାମ ହିଁ କରିବି? ଦେଖ, ମୁଁ ତୁମକୁ କହୁଛି, ତୁମେ ଯଦି ଏଇଠି ରହିପାରିବ ରୁହ, ନହେଲେ ତୁମ ବାପା ମା ସହିତ ପଳାଅ। ନାଇଁ, ତୁମେ ସେମିତି କୁହନି। ମୁଁ ତୁମ ସହିତ ରହିବି। ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ହଁ ରେ ମା, ମୋ ପୁଅ ବୋହୂକେ ପାଇଲି, ସେଇଟା ହିଁ ବଡ଼ କଥା। ମୁଁ ବହୁତ ଖୁସିରେ।